ଏ ଗଛ ଧରିଗଲା ଏଣ୍ଡା ପେଟରୁ ଗେଣ୍ଡାକୁ ଉତ୍ତରୀ ଗେଣ୍ଡାଲେ ମନ କରିଦେବ ଥଣ୍ଡା। ପଦର ମାରେ ନା ପଡିଗଲା ତଳେ କଣ ଲାଗିବ ଚପଲ ଚାଉଁରେ ଡାକୁଇ ଦତେ ହାତ ଖାଉଛୁ ଏ ସୁପ୍ରା ଏଇଟା ତୁ ଏକ ନମ୍ବର ଦେଖେଇବନି ମଣ୍ଡକୁ ସୁନ୍ଦର ଜଡା ଜଡା ବେଣି ଆଖିରେ ଦଉଛ ହାଣି ତମ ସାନ ଭାଇର ମାଇକ ନାହିଁ ଯେ ହାତରେ ମାରୁଛି ପାଣି ଏ ମାଦକୁ ଚାଖେଣ୍ଡେ ଯାଉଛି ଏ ମାଦକୁ ଚାଖେଣ୍ଡେ ଯାଉଛି ଜି ଦଙ୍ଗ ତଳେ ସାବଳ ଗବ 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 ପାଣି ପିଉଛି ଷାଠିଏ ଲୋକ କାଙ୍କର ଦଉଛି ମତେ ଏ ବୋଇଲାଣି ଭାଇମାନେ ଦେଖୁଛୁ ନା ସିଲି ଫିଟେଇ ମାଛ କାଟିଲେ ବେସର ଚୁଣା ହେଇଗଲା ଖାରିଆ ମାଛ କାଟିଲେ ବେସର ବସିକି ଚୁଣା ହେଇଗଲା ଖାରିଆ ଏ ଗାଁ ପିଲାମାନେ ଭଲ ପାଇଛି ଯେ ଏକ ନମ୍ବର ଦାରିଆ କଦଳୀ ପତ୍ର ପତଳା ପତଳା ପଣସ ପତ୍ର ଗହଳିଆ କିଏ କବି ସୂର୍ଯ୍ୟ ନଗର ହରଣ ହଉଛୁ କିଏ ନବନି ଭାଳିଆ ଖଜୁରୀ ଗଛର ବେଣୀ ଆମ ଶିକାରେ ଖାଲି ଗୁଆ ଘିଅ ଆମକୁ ଟିକେ ଚଖଉନ ବ୍ଲାଉଜ ଭିତରେ ଟାଟୁ ବନଉଛ ଲୁଗ ଗାଡି ଟିକେ ଦେଖଉନ କେତେ କହିବି ନିଜର କହିଛ ସେଜର ମତିରେ ଛେଣା ପାରି କେତେ ପାଇବି